ନମସ୍କାର। ଆଜିର ଖବର। ପାହାଡ଼ ଉପରେ ମୋରମ ମାଫିଆଙ୍କ ରାଜ ଓ ଲୁଟ୍ ହେଉଛି ମୂଲ୍ୟବାନ ପଥର। ନେହେରୁ ଏବଂ ଇନ୍ଦିରାଙ୍କ ଉଦାହରଣ ଦେଇ ଆଡ଼ଭାନୀଙ୍କୁ ପ୍ରଶଂସା କରି ବିବାଦରେ କଂଗ୍ରେସ ସାଂସଦ ଶଶି ଥରୁର। ଆମେରିକାକୁ ରୁଷର ନାଲି ଆଖି। ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କଲା ରୁଷିଆ। ନୂଆପଡ଼ାର ସନ୍ତୁଳିତ ଓ ସାମଗ୍ରିକ ବିକାଶ କେବଳ ପ୍ରତିଶ୍ରୁତି ନୁହେଁ, ଏହା ଆମର ପ୍ରତିବଦ୍ଧତା। ମନମୋହନ ସାମଲ। କୁଟିଆରେ କଟିଲାଣି 50 ବର୍ଷ। ଚିତ୍ରକୋଣ୍ଡା ଗାଁକୁ ରାସ୍ତା ନାହିଁ, ମିଳୁନି ଆବାସ। ସରକାରୀ ସୁବିଧାରୁ ବଞ୍ଚିତ ଏହି ଗାଁ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଆମର ସାରା ଓଡ଼ିଶାବାସୀଙ୍କୁ ଅପମାନ କରିଛି ସତ୍ୟବ୍ରତ ପଣ୍ଡା। ଆସନ୍ତା 13 ତାରିଖରେ ନୀଳଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଏକତା ପାଇଁ। ଶୀତରେ ଥରୁଛି ମୈଦୁଲପୁର। ନିଆରା ସାହାରା ନେଉଛନ୍ତି ଲୋକମାନେ ଏବଂ ଗୁଳି କରି ହତ୍ୟା ସହ ଲୁଟିନେଲେ 50,000 ଟଙ୍କା। ପୋଲିସ ଚଳାଇଛି ତଦନ୍ତ। ନିଜକୁ ଗୁଳି କରି ଆତ୍ମହତ୍ୟା କଲେ କନେଷ୍ଟବଳ। ନୂଆପଡ଼ା ଉପନିର୍ବାଚନ 'ତ୍ରିରାଷ୍ଟ୍ରୀୟ ସୁରକ୍ଷା'। ମନମୋହନଙ୍କୁ କାଉଣ୍ଟର କଲେ ଅରୁଣ ସାହୁ। କହିଲେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ନ ଦେଇ ପାରିବା କ'ଣ ବେଇମାନ ନୁହେଁ? ଓଡ଼ିଶାର ସକ୍ରିୟ ଝାଡ଼ଖଣ୍ଡ ଲୁଟେରା ରାତିରେ କଳାକନା ବୋଲାଇ ମାରୁଥିଲେ ଚମ୍ପଟ। ସ୍ୱାମୀ ସହିତ ହାତ ଛାଡ଼ିଦେବା ପରେ ରାଜରାସ୍ତାରେ ପଇଡ଼ ବିକୁଛନ୍ତି ମହିଳା। ନିଜର ପେଟ ଗୁଜରାଣ ପାଇଁ ଏପରି କାମ କରୁଥିବାର ସେ କହିଛନ୍ତି। ନିଜକୁ ଡାକ୍ତର କହି ଭାରତରେ ଲୁଚିଥିବା ଆତଙ୍କବାଦୀ ସାଙ୍ଗରେ ରହୁଥିଲେ 3 ସାଥୀ। ଟାର୍ଗେଟରେ ରହିଥିଲା ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ବୋମାମାଡ଼ କରି ଉଡ଼ାଇଦେବାକୁ ଲକ୍ଷ୍ୟ ରଖିଥିଲେ। ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ଟ୍ରମ୍ପଙ୍କ ନ୍ୟୁକ୍ଲିୟର ଦାବି ଉପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ରାଜନାଥ ସିଂ। କଟକ ବାଲିଯାତ୍ରାରେ ରାସ୍ତାକଡ଼ର ଭିନ୍ନ ଏକ ଆକର୍ଷଣ। 2 ମିନିଟ୍ ଓହଳି ପାରିଲେ ଆପଣଙ୍କୁ ମିଳିବ 2,000 ଟଙ୍କା। କିନ୍ତୁ ଓହଳିବା ପାଇଁ ଆପଣଙ୍କୁ ସେଟା ଗୋଡ଼ାଣିଆ ଥିବାରୁ ଲୋକ ଓହଳି ପାରୁନାହାନ୍ତି। ବିହାର ସଡ଼କରୁ ମିଳିଲା ବହୁସଂଖ୍ୟକ ଭିଭିପାଟ୍ ପର୍ଚି। ଏଆରଙ୍କୁ ସସ୍ପେଣ୍ଡ କଲେ ନିର୍ବାଚନ ଆୟୋଗ। ସନ୍ଧ୍ୟା ପୂର୍ବରୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ସବୁ ନେତାଙ୍କୁ ନିର୍ଦ୍ଦେଶ। ଏହା ନୂଆପଡ଼ା ନିର୍ବାଚନର ଶେଷ ଦିନ। ହେବେ କ୍ଷମତାଚ୍ୟୁତ, ବଦଳିବେ ୟୁନୁସ୍ ସରକାର। ହାସିନାଙ୍କ ଗୋଟିଏ ଚାଲରେ ବାଂଲାଦେଶ ଅଶାନ୍ତ। ନୂଆପଡ଼ାରେ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ଅଖିଳେଶ ଯାଦବ। ସେ ସରକାରଙ୍କୁ ତୀବ୍ର ଭର୍ତ୍ସନା କରି କହିଛନ୍ତି, ନୂଆପଡ଼ାରେ ପାଣ୍ଡିଆନଙ୍କୁ ଟାର୍ଗେଟ। ସେ ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ ବୋଲି କହିଲେ ମୋହନ ସରକାର। କଟକ ଆପାର୍ଟମେଣ୍ଟ ବାଲକୋନି ଭାଙ୍ଗି 3 ମୃତ୍ୟୁ ଘଟଣା। କେମିତି ଭାଙ୍ଗିଲା ଆପାର୍ଟମେଣ୍ଟ ସେ ନେଇ ଖୋଳତାଡ଼ ପାଇଁ ରିପୋର୍ଟ ତଲବ କରାଯାଇଛି। ଶିକ୍ଷକଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି। ଶିକ୍ଷକ ଏବେ କାନପୁରରେ 2 ସହକାରୀ ଶିକ୍ଷକଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ମୁଖ୍ୟ ବିଚାରପତି ଖଣ୍ଡପୀଠ। ଡେଡଲାଇନ୍ ପୂର୍ବରୁ କ୍ଷମତା ହାସଲ କରିଥିଲେ ଚାକିରି ଯିବ ନାହିଁ। ଯୋଗ୍ୟତା ହାସଲ କରିଥିବା ଶିକ୍ଷକଙ୍କୁ ଚାକିରିରୁ ବାହାର ନ କରିବା ପାଇଁ କରାଯାଇଛି। ଟିଇଟି ପାସ୍ କରିବା ପାଇଁ ଆର୍ଟି ଆଇନ ଅନୁଯାୟୀ ବର୍ଦ୍ଧିତ ସମୟସୀମା 2019 ମାର୍ଚ୍ଚ 31 ତାରିଖ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର। ଅଡିର ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ହିଟମ୍ୟାନ୍ ରୋହିତ ଶର୍ମା। ସାବଧାନ ଯାଜପୁରବାସୀ। ରାତିରେ ମାଡ଼ି ଆସିଲେ ଲକ୍ଷ ଲକ୍ଷ ପୋକ। ବ୍ରିଜ ଉପରେ ଅଟକି ଯାଉଛି ବଡ଼ ବଡ଼ ଗାଡ଼ି। ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ମୃତ। ନୂଆ ଜିଲ୍ଲାର ରଗଡ଼ ସ୍ଥିତ ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣା ଯୋଗୁଁ ଏକ ସ୍କର୍ପିଓ କାର୍ ରାସ୍ତାକଡ଼ରେ ଛିଡ଼ା ହୋଇଥିବାରୁ ଅନେକ ଲୋକଙ୍କୁ ଧକ୍କା ଦେବା ପରେ ବିଜୁଳି ବିଭାଗରେ ଧକ୍କା ହୋଇଥିଲା। ଏମ୍ସ କର୍ମଚାରୀ ହତ୍ୟା, ମାଷ୍ଟର ମାଇଣ୍ଡ ଗିରଫ। 28 ଦିନର ଲୁଚକାଳି ଶେଷରେ ଧରାପଡ଼ିଲା ଅଭିଯୁକ୍ତ। ଭୁବନେଶ୍ୱର ଉପଖଣ୍ଡ
ସରକନ୍ତାଠାରେ ଏକ ଏମ୍ସ କର୍ମଚାରୀ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ସଦାଶିବ ପ୍ରଧାନଙ୍କୁ ଗିରଫ କରାଯାଇଛି। ମନମୋହନ କହିଲେ, ନୂଆପଡ଼ାରେ ମେଡ଼ିକାଲ କଲେଜ ହେବ।